ମୁଁ ଶ୍ରୀ ରମେଶ ଚନ୍ଦ୍ର ପାତ୍ର। ମୋ ସ୍ୱରଚିତ କବିତା କୋଣାର୍କ କହେ କଥାକୁ ମୁଁ ବର୍ତ୍ତମାନ ଆବୃତ୍ତି କରୁଛି। ଶୁଣିଛ କି କିଏ କୋଣାର୍କ ପ୍ରାଙ୍ଗଣେ ଶିଳ୍ପୀ କୂଳ ହାହାକାର? ଦେଖିଛ କି କିଏ ମୃଣ୍ମୟ ମୃତ୍ୟୁରେ କୋହ ଭରା ଲୁହ ଧାର? ଶିଳ୍ପୀ ମନର ଗୁଞ୍ଜନ ଭରା ସ୍ୱର ସିନ୍ଧୁ ଶବଦେ ହୋଇଅଛି ଏକାକାର। 12 ବର୍ଷ କାଳ ଭିଟାବାଟି ଛାଡ଼ି ଗଢ଼ିଲା ସୂର୍ଯ୍ୟ ମନ୍ଦିର। ସେ ଶିଳ୍ପୀ ପ୍ରବର ବିଶୁ ମହାରଣା ନଚିହ୍ନେ ପୁଅକୁ ତାର। ମା ପଠାଇଛି ବାରିବର କୋଳି ସାଥେ ବଳିଆ କୁକୁର। ମୁଣ୍ଡି ନ ମାରିଲେ ଆଦେଶ କାଲିକି ମୁଣ୍ଡ ତ ରହିବ ନାହିଁ। 1200 ବଢ଼େଇ କୋଣାର୍କ କନ୍ଦରେ କାନ୍ଦତି କଇଁ କଇଁ। ଧରମା ମାରିଲା କୋଣାର୍କର ମୁଣ୍ଡି ଜୀବନକୁ ବଳି ଦେଇ। ମସ୍ତକ ରହିଲା କଥା ରହିଗଲା ସ୍ୱର୍ଣ୍ଣାକ୍ଷରେ ଲେଖା ହୋଇ। କର୍ପୂର ସିନା ଯାଇଅଛି ଉଡ଼ି ପଡ଼ିଅଛି ପାଟ କନା। କୋଣାର୍କରେ ଉଡ଼େ ଫରଫର ହୋଇ ଶିଳ୍ପୀ କୂଳର ବାନା। ଖିଆଲି ମନର ଅବିକଳ ଲିପି ପଥରରେ କଥା କହେ। କାରୁକାର୍ଯ୍ୟ ଭରା ସୂକ୍ଷ୍ମ ଚାରୁକଳା ଯୁଗେ ଯୁଗେ ମନ ମୋହେ। କିଏ କହେ ତାକୁ ପ୍ରସ୍ତର ଗାତ୍ରେ ନଗ୍ନତାର ନାଟଶାଳା। କିଏ କହେ ତାହାକୁ କଳା ଭାସ୍କର୍ଯ୍ୟର ଉନ୍ମୁକ୍ତ ପାଠଶାଳା। କିଏ କହେ ସେ ତ ମଣିଷ ମନର ନିବୃତ ମୁଖଶାଳା। କିଏ କହେ ସେ ତ ଲହୁ ଲୁହ ଗଢ଼ା ଏ ଯୁଗର ଶ୍ରେଷ୍ଠ କଳା। ଶିଳ୍ପୀ ଲେଖିଛନ୍ତି ନିହାଣ ମୁନରେ ଆବୃତ ମନର ନିବୃତ୍ତି ଗୀତ। ପ୍ରସ୍ତର ପୃଷ୍ଠାରେ କଥା କୁହା ମୂର୍ତ୍ତି ସତେ ଅବା ପ୍ରାଣବନ୍ତ।